ନମସ୍କାର, ଜଣା ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଚକୋଲେଟ୍ ଆପ୍ରେ ଚାଲିଥିବା ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂରେ ସମସ୍ତ ଟେଷ୍ଟର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିବା। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣ ଚକୋଲେଟ୍ ଆପ୍ ଖୋଲିଲା ପରେ ତଳେ ଥିବା ଟ୍ରେନିଂକୁ ସିଲେକ୍ଟ କଲେ ଆପଣ ନେଉଥିବା ଟ୍ରେନିଂ ମାନସିକ ସ୍ୱାସ୍ଥ୍ୟ ସଚେତନତା ଖୋଲିବ ଏବଂ ଏଥିରେ ଲେଖାଥିବା କଣ୍ଟିନ୍ୟୁକୁ ସିଲେକ୍ଟ କଲା ପରେ ଆପଣ ଗତ ଥର ନେଇଥିବା ଯେଉଁ ଆକର୍ଷଣୀୟ ଶିକ୍ଷଣ ଭିଡ଼ିଓ କିପରି ବନାଇବେ, ଯେମିତି ଗୋଟେ ପରେ ଗୋଟେ ମଡ୍ୟୁଲର ସବୁ ଟପିକ୍ ଥିଲା ଆଉ ସବ୍ ଟପିକ୍ ଥିଲା, ତାହା ଗୋଟେ ଗୋଟେ ବାହାରିବ ଏବଂ ଆପଣଙ୍କୁ ସେସବୁ ପଢ଼ିବାର ଅଛି ଆଉ ଭିଡ଼ିଓ ଗୁଡ଼ିକ ଦେଖି ବୁଝିବାର ଅଛି। ଏବଂ ଯେଉଁ ମଡ୍ୟୁଲ ଗୁଡ଼ିକ ରହିଛି, number 1, number 1, number 2, number 3, ଏଇଭଳି ପାଞ୍ଚଟି ମଡ୍ୟୁଲ ରହିଛି। ଆପଣଙ୍କୁ ଏ ସବୁ ମଡ୍ୟୁଲରେ ଥିବା କିଛି ଲେଖା ଏବଂ କିଛି ଭିଡ଼ିଓକୁ ପଢ଼ି ବୁଝିବାକୁ ପଡ଼ିବ ଏବଂ ପ୍ରତି ମଡ୍ୟୁଲ ଶେଷରେ ଥିବା ଟେଷ୍ଟକୁ ଦେବାକୁ ପଡ଼ିବ ଏବଂ ଏହି ଟେଷ୍ଟ ଦେଲେ ହିଁ ଯାଇ ଆପଣଙ୍କର 100% କମ୍ପ୍ଲିଟ୍ ହେବ। ଏବଂ ଲାଷ୍ଟରେ ଗୋଟେ 6 ନମ୍ବରରେ ପୋଷ୍ଟ ଟେଷ୍ଟ ଅଛି। ସେ ପୋଷ୍ଟ ଟେଷ୍ଟ ବା ଲାଷ୍ଟରେ ଥିବା ଟେଷ୍ଟକୁ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେବ। ଆମେ ବର୍ତ୍ତମାନ ପ୍ରଥମକୁ ଯିବା। ପ୍ରଥମେ 1 ନମ୍ବରର ପ୍ରଶିକ୍ଷଣ ଯେଉଁ ପରିଚୟ ରହିଛି, ତାହାକୁ ସିଲେକ୍ଟ କଲା ପରେ କିଛି ସବ୍ ସବ୍ ଟପିକ୍ ରହିବ ସାତଟି, ଯାହା ଆପଣ ଦେଖି ସାରିଲା ପରେ ତାପରେ କିଛି 1 ନମ୍ବର ମଡ୍ୟୁଲର କିଛି ଟେଷ୍ଟ ନାହିଁ। କିନ୍ତୁ 2 ନମ୍ବର ମଡ୍ୟୁଲ ଆପଣ ଯେତେବେଳେ ଖୋଲିବେ, ସେତେବେଳେ ଲାଷ୍ଟରେ ଗୋଟେ ଟେଷ୍ଟ ଅପସନ୍ ଅଛି। ଆପଣ 2 ନମ୍ବର ଟପିକ୍ର ବା 2 ନମ୍ବର ମଡ୍ୟୁଲର ସବ୍ ଟପିକ୍ ଗୁଡ଼ିକ ଦେଖି ସାରିଲା ପରେ ଲାଷ୍ଟରେ ଗୋଟେ ଟେକ୍ ଏ ଟେଷ୍ଟ ଅଛି। ସେ ଟେକ୍ ଏ ଟେଷ୍ଟ ମାରିଲା ପରେ ଆପଣ ଗୁଡ଼ାଏ ପ୍ରଶ୍ନ ଆସିବ। ବର୍ତ୍ତମାନ ପ୍ରଶ୍ନ ନମ୍ବର 1ରେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ଭାବନା ଏବଂ ଭାବନା ବିଷୟରେ କହିବାକୁ ଅଟକାଇଥାଏ? ଅପସନ୍ ଗୁଡ଼ିକ ଅଛି, ଅପସନ୍ ଏ ଭୟ, ଅପସନ୍ ବି କଳଙ୍କ, ଅପସନ୍ ସି ସାଙ୍ଗସାଥି ଚାପ ଏବଂ ଅପସନ୍ ଡି ଅଜ୍ଞତା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳଙ୍କ। ଦେଲା ପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ମାରିଲା ପରେ ପର କ୍ୱେଶ୍ଚନ୍ ଆସିବ। ପର କ୍ୱେଶ୍ଚନ୍ କହିଲା, ମାନସିକ ସ୍ତରରେ ସୁସ୍ଥ ବ୍ୟକ୍ତି ନିମ୍ନଲିଖିତ ମଧ୍ୟରୁ କେଉଁଟି କରିପାରିବେ? ସାଧାରଣ ଚାପକୁ ସାମ୍ନା କରିପାରିବେ, ଫଳପ୍ରଦ ଭାବରେ କାମ କରିପାରିବେ, ତାଙ୍କ ସମ୍ପ୍ରଦାୟରେ ଯୋଗଦାନ କରିପାରିବେ, ନିଜ ଦକ୍ଷତା ଅନୁଭବ କରିପାରିବେ ନାହିଁ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ସାଧାରଣ ଚାପକୁ ସାମ୍ନା କରିପାରିବେ, ଅପସନ୍ ଏ। ତାପରେ ପୁଣି ନେକ୍ସଟ କ୍ୱେଶ୍ଚନ୍ ମାରିଲା ପରେ କ୍ୱେଶ୍ଚନ୍ ନମ୍ବର 3ରେ ଆସିବ, ଜନସଂଖ୍ୟାର କେତେ ପ୍ରତିଶତ ମାନସିକ ବିକୃତିର ଶିକାର ହୁଅନ୍ତି? ଏବଂ ଏହାର ଅପସନ୍ ଗୁଡ଼ିକ ଅଛି, option A 6%, option B 7.5%, option C 10%, option D 15%। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7.5%। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ମାରିଲା ପରେ କ୍ୱେଶ୍ଚନ୍ ନମ୍ବର 4 ଆସିବ। କ୍ୱେଶ୍ଚନ୍ ନମ୍ବର 4ରେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ରୋଗ ସହିତ ଦାଗ ବା କଳଙ୍କକୁ ଦୂର କରିପାରିବ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା, ଅପସନ୍ ବି ସୁସ୍ଥ ଖାଦ୍ୟ ଖାଇବା, ଅପସନ୍ ସି ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା, ଅପସନ୍ ଡି ବ୍ୟାୟାମ ଏବଂ ଫିଟ୍ ରହିବା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା, ଅପସନ୍ ସି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 5ରେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୋଭିଡ଼-19 ମହାମାରୀର ପ୍ରଭାବ ନୁହେଁ? ଅପସନ୍ ଏ ବ୍ୟସ୍ତ କିଣା, ଅପସନ୍ ବି ଭାବପ୍ରବଣ ବିଚ୍ଛିନ୍ନତା, ଅପସନ୍ ସି ଏକାକିତା ଏବଂ ବିରକ୍ତି ଏବଂ ଅପସନ୍ ଡି ଚାପର ଅନୁପସ୍ଥିତି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାପର ଅନୁପସ୍ଥିତି। ବର୍ତ୍ତମାନ ଆମେ ଏଣ୍ଡ ଟେଷ୍ଟ ମାରିଲା ପରେ ଟେଷ୍ଟଟି କମ୍ପ୍ଲିଟ୍ ହେବ ଏବଂ ଆମେ ବର୍ତ୍ତମାନ ଦେଖିପାରିବା ସ୍କୋର କେତେ ରହିଲା। ଦେଖୁଛନ୍ତି ଆପଣମାନେ, 100ରୁ 100 ରହିଛି ସ୍କୋର। ବର୍ତ୍ତମାନ ରେଜଲ୍ଟ ଦେଖିବା। ରେଜଲ୍ଟ ଗୁଡ଼ିକ ଦେଖିଲେ ସବୁ ଠିକ୍ ଅଛି। ବର୍ତ୍ତମାନ ଆମେ ବ୍ୟାକ୍ କରିବା। ବର୍ତ୍ତମାନ ଆମେ ନମ୍ବର 3କୁ ଯିବା। ନମ୍ବର 3ରେ ଅଛି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଅଛି। ବର୍ତ୍ତମାନ ତା'ର ସବୁ ଭିଡ଼ିଓ ମୁଁ ଦେଖିକି ଡନ୍ ଡନ୍ କରିଦେଇଛି। ଆପଣ ଏଇ ଭିଡ଼ିଓ ଗୁଡ଼ା ଦେଖିବେ, ଭଲକି ବୁଝିବେ। ଏବଂ ତଳେ ଯେଉଁ ଅଛି ଟେକ୍ ଏ ଟେଷ୍ଟ, ଟେଷ୍ଟ ମାରିଲା ପରେ ତା'ର ପ୍ରଶ୍ନ ଗୁଡ଼ିକ ବାହାରିବ। ଏଥିରେ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ଅଛି, ଯାହାକୁ ଆପଣ ଉତ୍ତର ଦେବାକୁ ପଡ଼ିବ। ଏବଂ ଏହାର ପ୍ରଥମ ପ୍ରଶ୍ନ ହେଉଛି, ଉଦାସୀନତା ବିଷୟରେ ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଅପସନ୍ ଏ ହେଉଛି ଉଦାସୀନତା କେବଳ ଆମର ମାନସିକ, ଅପସନ୍ ବି ଉଦାସୀନତା ହେଲେ ଆମକୁ ଚିକିତ୍ସା ସହାୟତା ନେବା ଆବଶ୍ୟକ। ଅପସନ୍ ସି ଉଦାସୀନତା ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ଏହା ଶାରୀରିକ ପରିବର୍ତ୍ତନ କରିଥାଏ। ଏବଂ ଅପସନ୍ ଡି ଉଦାସୀନତା ଦୁଃଖ ସହିତ ସମାନ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏହା ଶାରୀରିକ ପରିବର୍ତ୍ତନ ଯେଉଁ ଅଛି, ଉଦାସୀନତା ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ଏହା ଶାରୀରିକ ପରିବର୍ତ୍ତନ ମଧ୍ୟ କରିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2ରେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତା ବ୍ୟାଘାତର ଏକ ପ୍ରମୁଖ ପରିଚାୟକ? ଅପସନ୍ ଏ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପରେ ଆଗ୍ରହ ହରାଇବା ଯାହା ଆପଣଙ୍କ ପାଇଁ ଆନନ୍ଦଦାୟକ ଥିଲା, ଏବଂ ଅପସନ୍ 2 ମୁଣ୍ଡବିନ୍ଧା, ଅପସନ୍ ସି ଅତ୍ୟଧିକ ନିଦ କିମ୍ବା ନିଦ ହଜିଯିବା, ଏବଂ ଅପସନ୍ ଡି ଖରାପ ଏକାଡେମିକ୍ ପ୍ରଦର୍ଶନ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁଣ୍ଡବିନ୍ଧା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ମାନସିକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଟି କହିବା ଉଚିତ ନୁହେଁ? ଅପସନ୍ ହେଉଛି ମୁଁ ତୁମ ମୁଣ୍ଡରେ ଅଛି, ଏହା ବାସ୍ତବ ନୁହେଁ। ଅପସନ୍ ବି ଯଦି ତୁମେ କଥା ହେବାକୁ ଚାହୁଁଛ, ମୁଁ ସବୁବେଳେ ତୁମ ପାଇଁ ଏଠାରେ ଅଛି। ମୁଁ କିପରି ସାହାଯ୍ୟ କରିପାରିବି, ଆପଣ ଏହା କଳ୍ପନା କରୁନାହାନ୍ତି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ କହିଛି, ଜଣେ ଶିଶୁର ବାରମ୍ବାର ହିଂସାକାଣ୍ଡ ଏବଂ ଅର୍ଥ ସମସ୍ୟା ଦେଖାଯାଏ, ଏହା ଶିଶୁର ନିମ୍ନଲିଖିତ ମାନସିକ ରୋଗ ମଧ୍ୟରୁ କେଉଁଟିରେ ପୀଡ଼ିତ? ଉଦାସୀନତା ନା ଚିନ୍ତାବ୍ୟାଧି ନା ଉଭୟ ଏ ଓ ବି ନା ପଦାର୍ଥର ବ୍ୟବହାର ବ୍ୟାଧି? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଦାର୍ଥର ବ୍ୟବହାର ବ୍ୟାଧି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, କମ୍ପିତ ସ୍ୱର, ମୁଣ୍ଡବିନ୍ଧା, ନାଲି ଗାର, ହୃଦସ୍ପନ୍ଦନ ନିମ୍ନଲିଖିତ ମାନସିକ ରୋଗ ମଧ୍ୟରୁ କେଉଁଟିର ଲକ୍ଷଣ? ଅପସନ୍ ଏ ଚିନ୍ତାବ୍ୟାଧି, ଅପସନ୍ ବି ନିଶା ପଦାର୍ଥର ବ୍ୟବହାର ବ୍ୟାଧି, ଅପସନ୍ ସି ଉଦାସୀନତା, ଅପସନ୍ ଡି ଉଭୟ ବି ଓ ସି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିନ୍ତାବ୍ୟାଧି। ବର୍ତ୍ତମାନ ଏଣ୍ଡ ଟେଷ୍ଟ କରିବା। କଲା ପରେ ଆପଣ ଦେଖିପାରୁଥିବେ ସ୍କୋର 100% ଅଛି। ଚେକ୍ your result ମାରିଲା ପରେ ଆପଣ ମଧ୍ୟ ପ୍ରଶ୍ନର ସଠିକ୍ ଉତ୍ତର ଦେଖିପାରିବେ। ବର୍ତ୍ତମାନ 4 ନମ୍ବର ମଡ୍ୟୁଲକୁ ଯିବା, ବିଦ୍ୟାଳୟ ଏବଂ ଶିକ୍ଷକଙ୍କର ଭୂମିକା। ଏଥିରେ ମଧ୍ୟ ଟେଷ୍ଟ ଅଛି। ଆପଣ ସବୁ ସବ୍ ମଡ୍ୟୁଲ ଗୁଡ଼ା ଦେଖିଲା ପରେ ଟେକ୍ ଏ ଟେଷ୍ଟକୁ ଯିବେ। ଟେଷ୍ଟରେ କ୍ୱେଶ୍ଚନ୍ ନମ୍ବର 1 ଅଛି, ମାନସିକ ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଏଡ଼ାଇବା ଉଚିତ? ଅପସନ୍ ଏ ଖୋଲାଖୋଲି ହେବା, ସେୟାର କରିବା, କିଏ ଆପଣଙ୍କୁ ଶୁଣିବାର ଅନୁଭୂତି, ଅପସନ୍ ଡି କଳଙ୍କ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳଙ୍କ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2, ଖୋଲା ପରିବେଶ ଗଠନ ପାଇଁ ଆମେ କ'ଣ କରିପାରିବା? ଭାବନା ବିଷୟରେ କଥାବାର୍ତ୍ତା କରନ୍ତୁ, ସୁସ୍ଥ ଖାଆନ୍ତୁ, ବ୍ୟାୟାମ କରନ୍ତୁ, ଆମେ କରିବାକୁ ଭଲ ପାଉଥିବା ଜିନିଷକୁ କରନ୍ତୁ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାବନା ବିଷୟରେ କଥାବାର୍ତ୍ତା କରନ୍ତୁ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଭାବନା ବିଷୟରେ କଥାବାର୍ତ୍ତା କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, ଯଦି ସେମାନେ ଭାବପ୍ରବଣ ଭାବରେ ବିଚ୍ଛିନ୍ନ ଅନୁଭବ କରନ୍ତି, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ଛାତ୍ରଛାତ୍ରୀମାନଙ୍କୁ ସୁପାରିଶ କରାଯିବା ଉଚିତ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଯୋଗାଯୋଗରେ ରୁହ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 4, କାର୍ଯ୍ୟ ଚାପ ହେତୁ ଯେତେବେଳେ ଆମେ ଅତ୍ୟଧିକ ଚାପ ଅନୁଭବ କରୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭ୍ୟାସ କରାଯିବା ଉଚିତ? ଏଥିରେ ଅପସନ୍ ଗୁଡ଼ିକ ଅଛି, ଆମେ କହିବାକୁ ଭଲ ପାଉଥିବା ଜିନିଷ ଗୁଡ଼ିକୁ କରିବା, ନିଜ ପାଇଁ ସମୟ ନିଅ, ଉଭୟ ଏ ଓ ବି, ଏବଂ ଅପସନ୍ ଡି ଆମେ ଗ୍ରହଣ ଅଭ୍ୟାସ କରିବା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5, କ୍ୱେଶ୍ଚନ ନମ୍ବର 5 କହୁଛି, ନିଜର ଆତ୍ମରୂପ ବିଷୟରେ ସଚେତନ ହେବା ସେମାନଙ୍କ ବିଷୟରେ ଆମକୁ କ'ଣ କହିଥାଏ? ଅପସନ୍ ଏ ସେମାନେ ନିଜକୁ ଗ୍ରହଣ କରିବାକୁ ସଂଘର୍ଷ କରନ୍ତି, ସେମାନେ ନିଜ ପାଇଁ ସମୟ ନିଅନ୍ତି ନାହିଁ, ସେମାନେ ସୁସ୍ଥ ଖାଆନ୍ତି ନାହିଁ, ସେମାନେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖନ୍ତି ନାହିଁ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେମାନେ ନିଜକୁ ଗ୍ରହଣ କରିବାକୁ ସଂଘର୍ଷ କରନ୍ତି। ବର୍ତ୍ତମାନ ଟେଷ୍ଟ ଏଣ୍ଡ କରିବା। ଏଣ୍ଡ କଲା ପରେ ଆପଣ ଦେଖିପାରୁଥିବେ ସ୍କୋର 100% ଅଛି। ଆପଣ ଚେକ୍ ରେଜଲ୍ଟ ମାରିକି ରେଜଲ୍ଟ ବି ଦେଖିପାରିବେ। ବର୍ତ୍ତମାନ ଆମେ ମଡ୍ୟୁଲ 5କୁ ଯିବା। ମଡ୍ୟୁଲ 5ରେ ଗୁଡ଼ାଏ ଅଛି, ସେଇଭଳି ଠିକ୍ ସେଇଭଳି ସବ୍ ଟପିକ୍ ଅଛି, ଯାହାକୁ ଆପଣଙ୍କୁ ସବୁଗୁଡ଼ା ଦେଖିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ ପ୍ରକୃତରେ ଏ ଟ୍ରେନିଂ କ'ଣ ପାଇଁ ଅଛି। ଏବଂ ସେଥିରେ ମଧ୍ୟ ଗୋଟେ ଟେକ୍ ଏ ଟେଷ୍ଟ ଅଛି। ଟେକ୍ ଟେଷ୍ଟ ମାରିଲା ପରେ ପ୍ରଶ୍ନ ନମ୍ବର 1 କହିଛି, ମହାମାରୀ ସମୟରେ ଛାତ୍ରମାନେ ଚାପ କମାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ଅପସନ୍ ଏ, ସେମାନଙ୍କ ଭାବପ୍ରବଣ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ, ଅତିରିକ୍ତ ହୋମୱାର୍କ ଦିଅନ୍ତୁ, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ, ସେମାନଙ୍କୁ ସମସ୍ୟା ଅବହେଳା କରନ୍ତୁ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାବପ୍ରବଣତା ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2, ଛାତ୍ରମାନଙ୍କ ମଧ୍ୟରେ ସାମାଜିକ ସଂଯୋଗ ବୃଦ୍ଧି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରାଯାଇପାରିବ? ଏକାଠି ହେବା, ସହଯୋଗୀ ପ୍ରକଳ୍ପ ଗୁଡ଼ିକ କରିବା, ଉଭୟ ଏ ଓ ବି, ଏବଂ ଲାଷ୍ଟରେ ଆତ୍ମଯତ୍ନର ପ୍ରୋତ୍ସାହନ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଭୟ ଏ ଓ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, କୋଭିଡ଼-19 ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ଭୟ ଓ ବ୍ୟସ୍ତ କିଣିବା, ମହାମାରୀକୁ ଏକ ଜାତି କିମ୍ବା ଜନଜାତି ସହିତ ସଂଯୋଗ କରିବା, ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରୁହନ୍ତୁ, ଭୟଭୀତ କରିବା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରୁହନ୍ତୁ। କ୍ୱେଶ୍ଚନ୍ ନମ୍ବର 4 କହୁଛି, ଆମ ଶରୀର ଏବଂ ଆତ୍ମାର ଯତ୍ନ ନେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଜିନିଷକୁ ଏଡ଼ାଇବା ଉଚିତ? ଅପସନ୍ ଏ, ଏକ ନିତ୍ୟକର୍ମ ବଜାୟ ରଖିବା। ଅପସନ୍ ବି, ଚିନ୍ତା କିମ୍ବା ଉଦାସୀନତାର ମୁକାବିଲା ପାଇଁ ମଦ୍ୟପାନ କରିବା। ଅପସନ୍ ସି, ଆମେ ପସନ୍ଦ କରୁଥିବା କାର୍ଯ୍ୟକଳାପ ପାଇଁ ସମୟ ରଖିବା। ଅପସନ୍ ଡି, କିଛି ତାଜା ପବନ ନେବା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚିନ୍ତା କିମ୍ବା ଉଦାସୀନତା ମୁକାବିଲା ପାଇଁ ମଦ୍ୟପାନ କରିବା। ଏହା ହେଉଛି ଆମ ଶରୀର ପାଇଁ ଯତ୍ନ ନେବା ପାଇଁ ନିୟମିତ କେଉଁଠି ଏଡ଼ାଇବା ଉଚିତ, ଆକୁ ଏଡ଼େଇ ଦେବା ଉଚିତ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ? କାହାକୁ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ? ଅପସନ୍ ଏ, ବାରମ୍ବାର ହାତ ଧୋଇବା, ଘରେ ଯଥାସମ୍ଭବ ରହିବା, ସାଧାରଣ ଦୂରତା ବଜାୟ ରଖିବା, ଏହି ମହାମାରୀର ସମାପ୍ତି। ଆକୁ ଆମେ ଦୂରେଇ ପାରିବୁ, ନିୟନ୍ତ୍ରଣ କରିପାରିବୁ ନାହିଁ। ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଏହି ମହାମାରୀର ସମାପ୍ତି। ଏବଂ ବର୍ତ୍ତମାନ ଆମେ ଟେଷ୍ଟକୁ ଏଣ୍ଡ କରିବା। ଏଣ୍ଡ କଲା ପରେ ଆପଣ ଦେଖିପାରୁଥିବେ 100% ଠିକ୍ ଅଛି। ଚେକ୍ ରେଜଲ୍ଟ ମାରିକି ଆପଣ ରେଜଲ୍ଟ ବି ଚେକ୍ କରିପାରିବେ। ବର୍ତ୍ତମାନ ଆମେ ଶେଷ ପରୀକ୍ଷା ବା ଯେଉଁ ପୋଷ୍ଟ ଟେଷ୍ଟ ରହିଛି, ଶେଷ ଟେଷ୍ଟ ଟେକ୍ ପୋଷ୍ଟ ଟେଷ୍ଟକୁ ମାରିକି ଆମେ ଶେଷ ପରୀକ୍ଷା ଦେଇପାରିବୁ। ଯାହା ତାଲା ଚିହ୍ନ ଥିଲା ଏବେ ଖୋଲି ଯାଇଛି। ଆପଣ ଦେଖିପାରୁଥିବେ 96% କମ୍ପ୍ଲିଟ୍ ବି ହେଇଯାଇଛି। ବର୍ତ୍ତମାନ ଆଉ 4% ଅଛି। ମୋତେ ଲାଗୁଛି ଏଇ ପୋଷ୍ଟ ଟେଷ୍ଟ ଦେଲା ପରେ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ପୋଷ୍ଟ ଟେଷ୍ଟକୁ ଯିବା। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ କହିଛି, ନିଶା ପଦାର୍ଥ ବ୍ୟବହାର ବ୍ୟାଧି ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? କେଉଁଟା ଭୁଲ? ଡ୍ରଗ୍ସ ବ୍ୟବହାର ଲକ୍ଷଣ ସହିତ ସାଧାରଣ କିଶୋର ମନୋଭାବକୁ ଭିନ୍ନ କରିପାରିବ ନାହିଁ। ଏଥିରେ କେବଳ ମଦ୍ୟପାନର ଅନ୍ତର୍ଭୁକ୍ତ। ଏହା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ କରିପାରେ। ଏହା ଏକ ଅବହେଳିତ ରୂପଚର୍ଯ୍ୟା ସହିତ ଜଡ଼ିତ କରିପାରେ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏଥିରେ କେବଳ ମଦ୍ୟପାନର ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତା ବ୍ୟାଘାତର ଲକ୍ଷଣ ନୁହେଁ? ଅପସନ୍ ଏ, ଭୟ। ଅପସନ୍ ବି, କିଛି ଶାରୀରିକ କାର୍ଯ୍ୟର ପୁନରାବୃତ୍ତି। ଅପସନ୍ ସି, ବାନ୍ତି। ଅପସନ୍ ଡି, ହୃଦଘାତ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କିଛି ଶାରୀରିକ କାର୍ଯ୍ୟର ପୁନରାବୃତ୍ତି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ରୋଗ ନୁହେଁ? କେଉଁଟି ଗୋଟିଏ ମାନସିକ ରୋଗ ନୁହେଁ? ସ୍କିଜୋଫ୍ରେନିଆ, ଡିପ୍ରେସନ୍, ମାରାସ୍ମସ୍, ଭୟଙ୍କର ପୁଷ୍ଟିହୀନତା ଯେଉଁଟା, ବା ଚିନ୍ତା ବ୍ୟାଧି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାରାସ୍ମସ୍, ଯେଉଁଟା ଏକ ଖାଦ୍ୟ ଅଭାବଜନିତ ରୋଗ ଅଟେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4, ପିଲାମାନେ ବୟସ୍କ ପରି ଚିନ୍ତା, ଚାପ, ଚିନ୍ତା, ଭୟ ଅନୁଭବ କରନ୍ତି, ଏକଥା ସତ୍ୟ ନା ମିଥ୍ୟା? ଏବଂ ଏହାର ସଠିକ୍ ଉତ୍ତର ହେଉଛି ସତ। ପିଲାମାନେ ମଧ୍ୟ ବୟସ୍କଙ୍କ ଭଳି ଚିନ୍ତା ଚାପରେ ରୁହନ୍ତି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5, ଛାତ୍ରମାନଙ୍କ ଆତ୍ମବଳକୁ ବଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରାଯାଇପାରିବ? ସେମାନଙ୍କୁ ବାରମ୍ବାର ହାତ ଧୋଇବାକୁ କୁହନ୍ତୁ, ବା ସେମାନଙ୍କୁ ନିତ୍ୟକ୍ରମ ଅନୁସାର ଅନୁସରଣ କରିବାକୁ କୁହନ୍ତୁ, ନିଜର ଗୀତ ଗାଇବା, ଥଟ୍ଟା କରିବା, ଭିଡ଼ିଓ ଅଡ଼ିଓ ରେକର୍ଡ଼ କରନ୍ତୁ ଏବଂ ସେମାନଙ୍କ ସହିତ ଅଂଶୀଦାର କରନ୍ତୁ, ସେମାନଙ୍କୁ ଆତ୍ମଯତ୍ନ ଅଭ୍ୟାସ କରିବାକୁ କୁହନ୍ତୁ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିଜର ଗୀତ ଗାଇବା, ଥଟ୍ଟା କରିବା କିମ୍ବା ଭିଡ଼ିଓ ଅଡ଼ିଓ ରେକର୍ଡ଼ କରନ୍ତୁ ଏବଂ ସେମାନଙ୍କ ସହିତ ଅଂଶୀଦାର କରନ୍ତୁ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6, ଅନିଶ୍ଚିତତା, ଅସୁରକ୍ଷିତତା ଏବଂ ନିୟନ୍ତ୍ରଣର ଅନୁପସ୍ଥିତିର ମୁକାବିଲା ପାଇଁ ଛାତ୍ର ସଶକ୍ତିକରଣ ଭାବନା ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ? ଅପସନ୍ ଏ, ସେମାନଙ୍କୁ ସେମାନଙ୍କ ପସନ୍ଦରେ କାମ କରିବାରେ ସ୍ୱାଧୀନତା ଦିଅନ୍ତୁ। ଅପସନ୍ ବି, ଛାତ୍ରମାନଙ୍କୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରନ୍ତୁ। ଅପସନ୍ ସି, ମହାମାରୀ ବିଷୟରେ ଅଧିକ ଜାଣିବାକୁ ଛାତ୍ରମାନଙ୍କୁ ଉତ୍ସାହିତ କରନ୍ତୁ। ଅପସନ୍ ଡି, ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତୁ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7, ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା କେତେ ସ୍ତମ୍ଭ ଧାରଣ କରେ? 2, 3, 4, 6। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 4 ସ୍ତମ୍ଭ ଧାରଣ କରେ। କ୍ୱେଶ୍ଚନ୍ ନମ୍ବର 8, ମହାମାରୀ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଚିନ୍ତାକୁ ବଢ଼ାଇପାରେ? ବାରମ୍ବାର ଖବର ଏବଂ ସୋସିଆଲ ମିଡ଼ିଆ ଫିଡ୍ ଯାଞ୍ଚ କରିବା। ଅପସନ୍ ବି, ମିଡ଼ିଆ ବ୍ୟବହାରକୁ ସୀମିତ କରିବା। ଅପସନ୍ ସି, କରୋନା ଭାଇରସ୍ ବିସ୍ତାର ଏବଂ ପ୍ରତିରୋଧ ଅନ୍ୟମାନଙ୍କ ସହିତ ଅଂଶୀଦାର କରିବା ପୂର୍ବରୁ ସୂଚନା ଯାଞ୍ଚ କରିବା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହା ରହିଛି ବାରମ୍ବାର ଖବର ଏବଂ ସୋସିଆଲ ମିଡ଼ିଆ ଫିଡ୍ ଯାଞ୍ଚ କରିବା। ବର୍ତ୍ତମାନ ଆମ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9 କହୁଛି ରାହୁଲକୁ 15 ବର୍ଷ ଏବଂ ସେ ଓଜନରେ ବହୁତ ପରିବର୍ତ୍ତନ ଅନୁଭବ କରୁଛି। ତାଙ୍କର ଏକାଡେମିକ୍ ପ୍ରଦର୍ଶନ ଖରାପ ଏବଂ ସେ ବନ୍ଧୁ କାର୍ଯ୍ୟକଳାପକୁ ଯିବାକୁ ଚେଷ୍ଟା କରୁଛନ୍ତି। ସେ କେଉଁ ମାନସିକତା ରୋଗରେ ପୀଡ଼ିତ? ଅପସନ୍ ଏ, ଚିନ୍ତା, ଉଦାସୀନତା, ଉଭୟ ଏ ଓ ବି। ଏବଂ ଅପସନ୍ ଡି, ନିଶା ପଦାର୍ଥ ବ୍ୟବହାରର ବ୍ୟାଧି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ନିଶା ପଦାର୍ଥ ବ୍ୟବହାର ବ୍ୟାଧି। କ୍ୱେଶ୍ଚନ୍ ନମ୍ବର 10, କମ୍ପିତ ସ୍ୱର, ଦ୍ରୁତ ହୃଦସ୍ପନ୍ଦନ, ଚମକିବ, ବାରମ୍ବାର ବାଥରୁମ୍କୁ ଯିବାର ଆବଶ୍ୟକ କେଉଁ ମାନସିକ ରୋଗର ଲକ୍ଷଣ ଅଟେ? ଏବଂ ଏହାର ଅପସନ୍ ଗୁଡ଼ିକ ଅଛି ଉଦାସୀନତା, ବ୍ୟସ୍ତତା ବ୍ୟାଧି, ନିଶା ପଦାର୍ଥ ବ୍ୟବହାର ବ୍ୟାଧି, ଦ୍ୱିପାକ୍ଷିକ ବିକୃତି। ଏବଂ ଏହାର ସଠିକ୍ ଉତ୍ତର ହେଉଛି 10 ନମ୍ବର ଅପସନ୍ ବି, ବ୍ୟସ୍ତତା ବ୍ୟାଧି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଏବଂ କଳଙ୍କମୁକ୍ତ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିପାରିବ ନାହିଁ? ଅପସନ୍ ଏ, ଆମର ଭାବନା ବିଷୟରେ କଥାବାର୍ତ୍ତା ହେବା, ଛାତ୍ରମାନଙ୍କୁ ସାମାଜିକ ହେବାକୁ ଉତ୍ସାହିତ କରିବା, ଛାତ୍ରମାନଙ୍କୁ ଯାହା ଭଲ ପାଆନ୍ତି ତାହା କରିବାକୁ ଉତ୍ସାହିତ କରିବା, ଛାତ୍ରମାନଙ୍କୁ ବାରମ୍ବାର ହାତ ଧୋଇବାକୁ ଉତ୍ସାହିତ କରିବା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଛାତ୍ରମାନଙ୍କୁ ବାରମ୍ବାର ହାତ ଧୋଇବାକୁ ଉତ୍ସାହିତ କରିବା। ଅପସନ୍ 12, ଆମର ବନ୍ଧୁ ଏବଂ ପରିବାର ସହିତ ସଂଯୁକ୍ତ ଥିବାବେଳେ ଆମର ଚାପ ଉପରେ ନିୟନ୍ତ୍ରଣ ରଖିବାକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଡ଼ାଇବା ଉଚିତ? ଅପସନ୍ ଏ, ସଂଯୁକ୍ତ ରହିବାକୁ ଅଗ୍ରାଧିକାର ଦିଅନ୍ତୁ, ସୋସିଆଲ ମିଡ଼ିଆ ବ୍ୟବହାର କରିବା, କରୋନା ଭାଇରସକୁ ସମସ୍ତ ବାର୍ତ୍ତାଳାପ ଉପରେ ପ୍ରାଧାନ୍ୟ ଦେବା, ପରଖିବା କି ସୋସିଆଲ ମିଡ଼ିଆ ଆମକୁ କିପରି ଅନୁଭବ କରୁଛି, ସକାରାତ୍ମକ କିମ୍ବା ନକାରାତ୍ମକ କରୁଛି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ବର୍ତ୍ତମାନ ଆମେ ଫାଇନାଲ୍ ସବମିଟ୍ ମାରିବା। ମାରିଲା ପରେ ଆପଣ ଦେଖିପାରୁଥିବେ ଏକ୍ସଲେଣ୍ଟ ଲେଖା ଅଛି ଏବଂ ସ୍କୋର 100% ଅଛି। ଆପଣ ଚେକ୍ ରେଜଲ୍ଟକୁ ମାରିକି ରେଜଲ୍ଟ ଚେକ୍ କରିପାରିବେ ଏବଂ ପ୍ରତି କ୍ୱେଶ୍ଚନ୍ରେ ଅପସନ୍ ଗୁଡ଼ିକ କେଉଁଟା ଠିକ୍ ଅଛି ଭୁଲ ଅଛି ଦେଖିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟ୍ରେନିଂ କମ୍ପ୍ଲିଟେଡ଼ ଲେଖା ଆସିଗଲା। Hope you enjoy this learning journey. ବର୍ତ୍ତମାନ ଷ୍ଟାର୍ କେତେ ଷ୍ଟାର୍ ଦେବେ ଏକ୍ସପିରିଏନ୍ସ ମାଗୁଛି, ମୁଁ 5 ଷ୍ଟାର୍ ଦେଇଦେଲି। ବର୍ତ୍ତମାନ 100% କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଫିଡ଼ବ୍ୟାକ୍ ଫର୍ମ ଦେଲା ପରେ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ, ସାର୍ଟିଫିକେଟ୍ ଆପଣ ପାଇଯିବେ। ଯଦି ଭିଡ଼ିଓଟି ଆପଣଙ୍କର କୌଣସି କାମରେ ଆସିଥାଏ ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।